କିଏ ବୁଝିବ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଚିନାବାଦାମ ଚାଷୀଙ୍କ ଦୁଃଖ। ନା ଅଛି ବିକ୍ରି ବ୍ୟବସ୍ଥା, ନା ଅଛି ମଣ୍ଡି ବ୍ୟବସ୍ଥା। କମ୍ ଦରରେ ଦଲାଲ କୋଚିଆ ପାଖରେ ବିକ୍ରି ସାଙ୍ଗକୁ ରାସ୍ତା କଡ଼ରେ ଶାଗ ମାଛ ଦରରେ ବିକ୍ରି କରି କ୍ଷତି ସହୁଛନ୍ତି ଚିନାବାଦାମ ଚାଷୀ। ଏ ହେଉଛି ନୂଆପଡ଼ା ଉପାନ୍ତ ଖଡ଼ିଆଳ ବ୍ଲକର ତୁକୁଲା ଗାଁ ନିକଟ ସୁନ୍ଦର ନଦୀ ପାଖରେ ହୋଇଥିବା ଚିନାବାଦାମ ଚାଷର ଦୃଶ୍ୟ। ଏହି ଅଞ୍ଚଳରେ 100ରୁ ଉର୍ଦ୍ଧ ଏକର ପଟୁମାଟି ଜମିରେ ଚିନାବାଦାମ ଚାଷ ହୁଏ। ଆଉ ଚିନାବାଦାମ ଅମଳ କରିବାରେ ବ୍ୟସ୍ତ ଚାଷୀ ମାଟିରୁ ଚିନାବାଦାମ ଉପାଡ଼ି ତାକୁ ରଖି ବସ୍ତାରେ ଭରୁଛନ୍ତି। କିନ୍ତୁ ରାଜ୍ୟ ସରକାର କମ୍ ଦରରେ ଦଲାଲ କୋଚିଆ ହାତରେ ଟେକି ଦେଇ କ୍ଷତି ସହୁଥିବା କହୁଛନ୍ତି ତୁକୁଳା ଗାଁର ଚିନାବାଦାମ ଚାଷୀ। ବ୍ରିଜ ତୁକୁଳା ବ୍ରିଜ ଯେନ୍ ଅଛେ ସେ ବ୍ରିଜ ତଳେ ମୋର ଜମିନ ଅଛେ। ପ୍ରତିବର୍ଷ ଆମେ ମୁଙ୍ଗଫଲି ଚାଷ କରସୁଁ, ବହୁତ ହେସି, ପଚିଶ ବସ୍ତା, ତିରିଶ ବସ୍ତା, ପଇଁତିରିଶ ବସ୍ତା ହେସି। ମାତ୍ର କମ୍ ରେଟ୍ନେ ଆମେ ବିକ୍ରି କରସୁଁ, ଯଦ୍ୱାରା କି ମଣ୍ଡି ନେଇନା ଆମର ତୁକୁଳା ଗାଁରେ ମଣ୍ଡି ନେଇନା, ଆମର ଖରିଆର ଅଞ୍ଚଳରେ ମଣ୍ଡି ନେଇନା। ଯେନ୍ ମଣ୍ଡିନେ ଆମେ 2025-2200 ବିକ୍ବାର କଥା, ଆମେ ତାକେ ଶସ୍ତାନେ ବିକି ଦେସୁଁ, ଯଦ୍ୱାରା କି ମୁଙ୍ଗଫଲି ଆମର କିଛି କାମ ନେଇ ଆସେନା। ଆରୁ ଆମେ ତେଲ ପେଡ଼ିକିରି ଖୁଆଇ ନେଇପାରୁ। ଆମେ ସରକାର ତ ଦଉଛେ ଆଜ୍ଞା, ଯେ ଆମେ କେନ୍ଛେ, ଆମକୁ ତ କିଛି ଲାଭ ହେବାର ନି ନା। ଆମେ ତ 1000-1200 ବିକି ଦଉଛୁଁ, ଆମର ତ ଭୂତି ଏଖା ପୁରୁଛେ ନା, କେନାଡ଼ୁ ହେବା ଆମକେ ଲାଭ? ଆମେ ତ 2 ଏକର ଜମିନ କରିଛୁଁ। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ସିନାପାଲି ବ୍ଲକର କାପସି ଗାଁର ଚିନାବାଦାମ ଚାଷୀମାନେ କେମିତି ରାସ୍ତା କଡ଼ରେ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। କୃଷି ବିଭାଗର ଅଣଦେଖା ଯୋଗୁଁ ଧୀରେ ଧୀରେ ଏହି ଅଞ୍ଚଳର ଚିନାବାଦାମ ଚାଷୀ ଏବେ ଚାଷରୁ ମୁହଁ ଫେରାଇ ଆଣୁଛନ୍ତି। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଖଡ଼ିଆଳ, ବୋଡ଼େନ, ସିନାପାଲି ଅଞ୍ଚଳରେ ପ୍ରଚୁର ପରିମାଣରେ ଉତ୍ପାଦନ ହେଉଛି ଚିନାବାଦାମ। ହେଲେ ରାଜ୍ୟ ସରକାର ଏହି ଚାଷ ପ୍ରତି ମୁହଁ ଫେରାଇ ନେଉଛନ୍ତି। ମଲପଲି ଚାଷ କରୁଛୁ, ମଣ୍ଡି ଗୋଟେ ହେଲେ ଭଲ ହେତା, ଲାଭ ତ ନେଇନ ବିଲକୁଲ, ପୁରା ଲସ୍ ନେ ବିକି ଦଉଛୁ। ଯଦି ସରକାର ମଣ୍ଡି ଗୋଟେ ସୁବିଧା କରତେ ବେଲେ ବଢ଼ିଆ ହେତା। ଏଟା ଆମେ 2 ଏକର କରୁଛୁ ତୁକୁଳା ଦୁଇଟା, ଏତିକି ପରିଶ୍ରମ କରୁଛୁ ଯେ ଆମେ କିଣି କିଣିକରି ଚଲୁଛୁ। ସରକାର ଇଛନ୍ ମଣ୍ଡି ମୁଣ୍ଡା ଖୋଲିଲେ ଫି ଇଛନ୍ ଆମର ମୁଫଲି ଚାଷ ଇଛନ୍ ଦେଇ ପାର୍ମୁ, ଆର୍ ଅନେକ ପନେକ ଇଛନ୍ ମିଳିଲେ ଆମକେ ପରିବାର ଇଛନ୍ ଚଲି ପାର୍ମୁ। କେବେ ରାଜ୍ୟ ସରକାର ଚିନାବାଦାମ ମଣ୍ଡି ଖୋଲିବେ ଏବେ ତାକୁ ହିଁ ନଜର। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।